ନମସ୍କାର। ଆଜି ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଘ ଚମ୍ପୁ ବିଷୟରେ ଆଲୋଚନା କରିବା। କିନ୍ତୁ ଘ ଚମ୍ପୁ ବିଷୟରେ ଆଲୋଚନା କରିବା ପୂର୍ବରୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯିଏ ରଚନା କରିଛନ୍ତି, କିଏ ରଚନା କରିଛନ୍ତି? କବିସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି। ସେହି କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ପ୍ରଥମେ ଜାଣିବା, ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ କିଛି ଜାଣିବା, ତାପରେ ଯାଇ ଆମେ ଘ ଚମ୍ପୁକୁ ଆସିବା। ତେବେ କବିସୂର୍ଯ୍ୟ ବଳଦେବ ରଥ କିଏ ଥିଲେ? କବିସୂର୍ଯ୍ୟ ବଳଦେବ ରଥ, କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ପିତାଙ୍କର ନାମ ଥିଲା ଉଜ୍ଜ୍ୱଳ ରଥ। ଉଜ୍ଜ୍ୱଳ ରଥ ଜଣେ ସଂସ୍କୃତ ପଣ୍ଡିତ ଥିଲେ। ସେ ସଂସ୍କୃତ ଭାଷାରେ ଅନେକ ଚମ୍ପୁ ରଚନା କରିଥିଲେ, ଯେମିତିକି ସର୍ଜନାନନ୍ଦ ଚମ୍ପୁ, ରାମ ଚମ୍ପୁ, ଏଭଳିଆ ଅନେକ ଗୁଡ଼ିଏ ଚମ୍ପୁ ରଚନା ସେ କରିଥିଲେ। ହୁଏତ ଆମେ ଅନୁମାନ କରିପାରିବା ଯେ ଏହି ଚମ୍ପୁ ଗୁଡ଼ିକର କବିସୂର୍ଯ୍ୟ ବଳଦେବ ରଥଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି, ଯାହା ଫଳରେ କବିସୂର୍ଯ୍ୟ ବଳଦେବ ରଥ ପରବର୍ତ୍ତୀ ସମୟରେ ଏକ ସୁନ୍ଦର ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିବାରେ ସଫଳ ହୋଇପାରିଥିଲେ। ତେବେ କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ପୂର୍ବପୁରୁଷ ଥିଲେ, ସେମାନେ ବାଣପୁରସ୍ଥ ମଣିପୁର ଗ୍ରାମରେ ରହୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଗଞ୍ଜାମର ବଡ଼ଖେମୁଣ୍ଡି ଅଞ୍ଚଳକୁ ଆସିକି ବସବାସ କରିଥିଲେ। ଆଉ କଣ ହେଇଛି ନା, ପରବର୍ତ୍ତୀ ସମୟରେ ଯୋଉ ଆମର କବି ଅଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ସେ ରତ୍ନମଣି ଦେବୀଙ୍କୁ ବିବାହ କରିଥିଲେ। ରତ୍ନମଣି ଦେବୀଙ୍କୁ ବିବାହ କରିସାରିବା ପରେ ସେ ତାଙ୍କ ପରିବାର ସହିତ ଯାଇକି ରହିଛନ୍ତି ଜଳନ୍ତରରେ। ଜଳନ୍ତର ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରେ ରହିଛି। ସେଠାକାର ରାଜା ରାମଚନ୍ଦ୍ର ଛୋଟରାୟଙ୍କର ପୃଷ୍ଠପୋଷକତାରେ ସେ ସାହିତ୍ୟ ସର୍ଜନା ପରବର୍ତ୍ତୀ ସମୟରେ କରିଛନ୍ତି। ଯେତେବେଳେ ସାହିତ୍ୟ ସର୍ଜନା କରିଛନ୍ତି, ସେତେବେଳେ ସେ ରାମଚନ୍ଦ୍ର ଛୋଟରାୟଙ୍କର ଏକ କନ୍ୟା ଥିଲେ, ଯାହାଙ୍କ ନାଁ ହେଲା ଚନ୍ଦ୍ରକଳା। ତାଙ୍କୁ ଆଧାର କରିକି ଏକ କାବ୍ୟ ରଚନା କରିଛନ୍ତି, ଆଉ କାବ୍ୟର ନାଁ ଦେଇଛନ୍ତି ସେ ଚନ୍ଦ୍ରକଳା। ଆଉ ସେହି ମହାରାଜ ରାମଚନ୍ଦ୍ର ଛୋଟରାୟ ହିଁ ତାଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ପରବର୍ତ୍ତୀ ସମୟରେ କବି ଗଞ୍ଜାମର ଆଠଗଡ଼ ଅଞ୍ଚଳର ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବଙ୍କ ପୃଷ୍ଠପୋଷକତା ଲାଭ କରିଛନ୍ତି। ରାଜା ହରିଚନ୍ଦନ ବୈଷ୍ଣବ ଥିଲେ, ତେଣୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିରାଜାଙ୍କ ନାମରେ ବର୍ଣ୍ଣିତ କରି ରଚନା କରିଥିଲେ। ଆଠଗଡ଼ରେ 10 ବର୍ଷ ରହିବା ପରେ ବଳଦେବ ରଥ ପୁରୀ ଯାଇଥିଲେ। ସେଠାକାର ରାଜା ଦ୍ୱିତୀୟ ମୁକୁନ୍ଦ ଦେବ 1815 ମସିହାରେ ତାଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ। ତ ଇଏ ହେଲା କବିସୂର୍ଯ୍ୟ ବଳଦେବ ରଥଙ୍କ ସମ୍ବନ୍ଧରେ କିଛି ପରିଚୟ, ଯାହାକି ସାଧାରଣତଃ ଭାବରେ ଜାଣିବାକୁ ମିଳିଥାଏ, ଅନେକ ପୁସ୍ତକ ଗୁଡ଼ିକରେ ପଢିବାକୁ ମିଳିଥାଏ। ଏବେ ମୁଁ କହିବାକୁ ଚାହିଁବି ଯେ କବିସୂର୍ଯ୍ୟ ବଳଦେବ ରଥଙ୍କର ରଚନାବଳୀ ଗୁଡ଼ିକ ସେ କଣ କଣ ରଚନା କରିଛନ୍ତି। ପ୍ରଥମେ ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଇଟା ଆମେ ସମସ୍ତେ ଭଲକି ଜାଣୁ। ଚନ୍ଦ୍ରକଳା କାବ୍ୟଟି ଲେଖିଥିଲେ, ଯାହାକି 18 ଛାନ୍ଦ ବିଶିଷ୍ଟ। ଏହା ଏକ କାଳ୍ପନିକ କାବ୍ୟ ଅଟେ। ଚୌପଦୀ ରତ୍ନାକର ବା ରତ୍ନାକର ଚମ୍ପୁ ମଧ୍ୟ ସେ ରଚନା କରିଛନ୍ତି। ଚୌପଦୀ ଚନ୍ଦ୍ରୋଦୟ ବା ପ୍ରେମୋଦୟ ଚମ୍ପୁ ମଧ୍ୟ ସେ ରଚନା କରିଛନ୍ତି। ସେ ଅନେକ ଗୁଡ଼ିଏ ଚୌତିସା ମଧ୍ୟ ରଚନା କରିଛନ୍ତି। କାମଦୁହା ଚୌତିସା, ବିରହୀ ଚୌତିସା, ମଞ୍ଜୁଳା ଚୌତିସା, ମୋହନା ଚୌତିସା, ସଖୀ ଚୌତିସା। ସେ ହାସ୍ୟ କଲ୍ଲୋଳ ମଧ୍ୟ ରଚନା କରିଛନ୍ତି। ଏହି ହାସ୍ୟ କଲ୍ଲୋଳରେ ଗଦ୍ୟ ଓ ପଦ୍ୟର ମିଶ୍ରଣ ଘଟିଛି। ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବଙ୍କ ନାମରେ ଏହା ବର୍ଣ୍ଣିତ ହୋଇଛି। ଏଥିରେ ଓଡ଼ିଆ ଓ ସଂସ୍କୃତ ଭାଷାର ବ୍ୟବହାର କରାଯାଇଛି। କବି ବଳଦେବ ରଥ ଅନେକ ଗୁଡ଼ିଏ ଭକ୍ତି ଗୀତିକା ମଧ୍ୟ ରଚନା କରିଛନ୍ତି, ଯେମିତିକି ସର୍ପ ଜଣାଣ, ଜଗନ୍ନାଥ ଜଣାଣ, ମହାବାହୁ ଜଣାଣ, ସ୍ତବ ବା ସ୍ତୁତି ଏବଂ ମାଳଶ୍ରୀ ନାମରେ ମଧ୍ୟ ଗୋଟେ ସେ ଭକ୍ତି ଗୀତିକା ରଚନା କରିଛନ୍ତି। ଯୋଉ ସର୍ପ ଜଣାଣଟି ରହିଛି, ତାହା ଜଗନ୍ନାଥ ଠାକୁରଙ୍କ ଉଦ୍ଦେଶ୍ୟରେ ଲିଖିତ ହୋଇଛି। ଏହା ବ୍ୟାଜସ୍ତୁତି ଅଳଙ୍କାରରେ ଲିଖିତ। ବର୍ତ୍ତମାନ ଚିନ୍ତା କରିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନାମକରଣ କାହିଁକି କୁହାଗଲା? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅର୍ଥାତ୍ କିଶୋର ଚନ୍ଦ୍ର କିଏ? ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଆନନ୍ଦ, କିଶୋର ଚନ୍ଦ୍ରଙ୍କର ଆନନ୍ଦ ଯେଉଁ ଚମ୍ପୁରେ ରଚିତ ହେଇଛି, ତାହା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏହି ତ ବର୍ତ୍ତମାନ ଆମେ ଗୋଟେ ଚିନ୍ତା କରିପାରିବା, ଚମ୍ପୁରେ ଗୋଟିଏ ପୁସ୍ତକ, ଗୋଟିଏ କାବ୍ୟକୁ ଚମ୍ପୁ କେତେବେଳେ କୁହାଯିବ?
ଚମ୍ପୁ ସେତେବେଳେ କୁହାଯିବ ଯଦି ତାହା ଗଦ୍ୟ ଓ ପଦ୍ୟର ମିଶ୍ରଣ ରୂପ ହେଇଥିବ। ଆଉ କଣ ହେଇଥିବ ନା ସେଠାରେ ଗୋଟେ ନାଟକୀୟତା ଥିବ ଅର୍ଥାତ୍ ଗୋଟେ ରାଗ ରାଗିଣୀ ମାଧ୍ୟମରେ ଗୋଟେ ନାଟକୀୟତାକୁ ଉପସ୍ଥାପନ କରିକି ବିଷୟବସ୍ତୁକୁ ଯେଉଁଠାରେ ଆଗକୁ ନିଆଯାଇଥିବ ତାହାକୁ ନିଶ୍ଚିତ ଭାବରେ ଆମେ ଗୋଟେ ଚମ୍ପୁ ବୋଲି କହିବା। ତେବେ କିଶୋର ଚନ୍ଦ୍ରାନନ ଚମ୍ପୁରେ ଆମେ ଲକ୍ଷ୍ୟ କରିପାରିବା ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର ପ୍ରେମ ବିଷୟ ଉଲ୍ଲେଖିତ ହୋଇଛି। ସେଠାରେ ଲଳିତା ନାମ୍ନୀ ଚରିତ୍ରଟି ସେହି ତାଙ୍କର ପ୍ରେମ କାହାଣୀଟିକୁ ସାର୍ଥକ କରିବାରେ ଯଥା ପ୍ରୟାସ କରିଛି। ଆଉ କଣ ଦେଖିବା ନା ରାଧାଙ୍କର ବିରହ ବ୍ୟଥା ଦେଖିବା, ଶ୍ରୀକୃଷ୍ଣଙ୍କର ବିରହ ବ୍ୟଥା ଦେଖିବା ଏବଂ ଲଳିତାଙ୍କର ନାଟକୀୟତାକୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ତେବେ ଇଏ ହଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବାସ୍ତବରେ ଏକ ଗୀତିନାଟ୍ୟ ଭାବରେ ମଧ୍ୟ ଅନେକ ସ୍ଥାନରେ ପରିବେଷିତ ହୋଇଥାଏ। ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯଦିଓ ରୀତି ଯୁଗର ଶେଷ ସମୟରେ ରଚନା କରାଯାଇଛି ତେବେ ମଧ୍ୟ ଆଜି ମଧ୍ୟ ତାହାର ପ୍ରଭାବ ଜନମାନସରେ ରହିଥିବାର ଆମେ ଅନୁମାନ କରିପାରିବା। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଘ ଚମ୍ପୁକୁ ବୁଝିବା। ବର୍ତ୍ତମାନ ଆମେ ଘ ଚମ୍ପୁ ବିଷୟରେ ଜାଣିବା। ଘ ଚମ୍ପୁର ଗୀତିକା ଯୋଉ ରହିଛି ସେ ଗୀତିକା ଗୁଡିକ ଗୋଟେ ପଦ ଯୋଉ ରହିଛି ତାର ସେ ପଦ ଗୁଡିକ ଆମେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା। ଏହି ଘ ଚମ୍ପୁରେ ଆମେ ସାଧାରଣତଃ ଭାବରେ 5ଟି ପଦ ଆମେ ଦେଖିବାକୁ ପାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଘ ଚମ୍ପୁ ରାଗ କାମଦି ଘେନାଇ ଆମ୍ଭେ ଯେତେ କହିଲୁରେ ଘେନିଲୁ ନାହିଁ ବାଳା କହିଲୁରେ ଘୃତ ଘଟକୁ ଶିଖି ଶିଖା ପାଖରେ ରଖି ଶିରିଷ ଦେହା ଏହା ସହିଲୁରେ। ଅର୍ଥାତ୍ କଣ? ଘେନାଇ ଆମ୍ଭେ ଯେତେ କହିଲୁରେ ଆମେ ଯେତେ ମଧ୍ୟ ତମକୁ ବୁଝେଇକି କହିଲୁ ହେ ରାଧା। କହୁଛନ୍ତି କିଏ? କହୁଛନ୍ତି ଲଳିତା। ଯେ ହେ ରାଧା ଆମେ ତମକୁ ଯେତେ ମଧ୍ୟ ବୁଝେଇକି କହିଲୁ କିନ୍ତୁ ତମେ ଆମ କଥା ଶୁଣିଲ ନାହିଁ, ଘେନିଲୁ ନାହିଁ ବାଳା କହିଲୁରେ। ଆମେ ଯେତେବେଳେ ଘ ଚମ୍ପୁ କଥା ଚିନ୍ତା କରୁଛୁ ତା ପୂର୍ବରୁ ଟିକେ କ ଚମ୍ପୁ ଆଉ ଖ ଚମ୍ପୁ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ନା କଣ? ରାଧା ଥରେ କଣ ହେଇଛି ଯମୁନା କୂଳରେ ଶ୍ରୀକୃଷ୍ଣଙ୍କୁ କଦମ୍ବ ମୂଳରେ ଦେଖିଦେଇଛନ୍ତି। ସେଇଥିରୁ ରାଧାଙ୍କ ମନରେ ଗୋଟେ ପ୍ରେମ ଭାବ ସୃଷ୍ଟି ହେଇଛି ଶ୍ରୀକୃଷ୍ଣଙ୍କ ପ୍ରତି। ତେବେ ଏ କଥାଟା ତାଙ୍କ ପ୍ରିୟ ସଖୀ ଲଳିତାଙ୍କୁ କହିଛନ୍ତି। ଯେତେବେଳେ ବି କୌଣସି ବ୍ୟକ୍ତିକୁ ପ୍ରେମ ହେଇଥାଏ ସେ ସର୍ବପ୍ରଥମେ ତାର ସେ ବେଷ୍ଟ ଫ୍ରେଣ୍ଡ ବା ପ୍ରିୟ ସଖା ବା ସଖୀଙ୍କୁ ହିଁ କହିଥାଏ ଯେ କାହା ସହିତ ତାର ପ୍ରେମ ହଉଛି, କଣ ଭାବ ସୃଷ୍ଟି ହଉଛି ସେ ସବୁ ବିଷୟରେ କହିଥାଏ। ଆଉ ସେଇ ଯୋଉ ପ୍ରିୟ ସାଙ୍ଗଟି ରହିଥାଏ ସେ ହିଁ କିଛି ଗୋଟେ ସମାଧାନର ପଥ ଖୋଜିଥାଏ। ତାହେଲେ କଣ କରିପାରିବା? ଏଠାରେ ଆମେ ଅନୁମାନ କରିପାରିବା ଯେ କ ଚମ୍ପୁ ଆଉ ଖ ଚମ୍ପୁରେ ଲଳିତା ଆଉ ରାଧାଙ୍କର କଥନ ଦେଖାଯାଇଛି। ରାଧା ପ୍ରେମରେ ଗୋଡ ଖସେଇ ଦେଇଛନ୍ତି ଏବଂ ଲଳିତା ଆଗକୁ କଣ କରାଯାଇପାରେ ସେ ସମ୍ବନ୍ଧରେ ସେ ବୁଝେଇକି କହିଛନ୍ତି। ତେବେ ଏଠାରେ କଣ କରାଯାଇପାରେ ନା କ ଚମ୍ପୁ ଆଉ ଖ ଚମ୍ପୁକୁ ଆମେ ଯଦି ଅନୁମାନ କରିବା ତାହେଲେ କ ଚମ୍ପୁରେ କଣ ହେଇଛି ନା ରାଧା କୃଷ୍ଣଙ୍କର ପ୍ରେମରେ ଗୋଡ ଖସେଇ ଦେଇ ସାରିଛନ୍ତି। ଆଉ ଖ ଚମ୍ପୁରେ କଣ ହେଇଛି ନା ଲଳିତା ବାରମ୍ବାର ବୁଝଉଛନ୍ତି ଯେ ତମେ ଆଉ କାହାକୁ ହୁଏତ ପ୍ରେମ କରିପାରିଥାନ୍ତ କିନ୍ତୁ ଯୋଉ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଛ ଏହା ଦ୍ୱାରା ତମେ ଅନେକ ଦୁଃଖ ପାଇବ। ଏଭଳିଆ ସେ ଅନେକ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଜମାରୁ ରାଧା ବୁଝୁନାହାନ୍ତି। ତାପରେ ଗ ଚମ୍ପୁରେ କହୁଛନ୍ତି ଯେ ମୋ ହୃଦୟରେ ପ୍ରେମଟା ହେଇସାରିଛି, ଆଗକୁ କଣ କରାଯିବ ସେ ବିଷୟରେ ତମେ କୁହ ବୋଲି। ତେବେ ତାପରେ ଘ ଚମ୍ପୁରେ ପୁଣି ଥରେ ଲଳିତା କହୁଛନ୍ତି ନା ଯେତେବେଳେ ଗୋଟେ ମଣିଷକୁ ଯେତେବେଳେ ପ୍ରେମ ହୋଇଥାଏ ଆଉ ଜଣଙ୍କ ପ୍ରତି ସେତେବେଳେ ସେ ସର୍ବପ୍ରଥମେ ତାର ପ୍ରିୟ ସଖା ବା ସଖୀକୁ କରିଥାଏ। ତା ପ୍ରେମର ଭାବକୁ ସେ ଉପସ୍ଥାପନ କରିଥାଏ ତାର ପ୍ରିୟ ସଖା ସଖୀ ଭାବରେ। ସେ ତାର ପ୍ରିୟର ସଖା ବା ସଖୀ ହିଁ ସେହି ସମାଧାନର ପଥଟିଏ ଖୋଜି ଦେଇଥାନ୍ତି। ତେବେ ଏହି କ୍ଷେତ୍ରରେ ମଧ୍ୟ ଆମେ ସେଇ ଜିନିଷଟିକୁ ଅନୁମାନ କରିପାରିବା। ରାଧା ପ୍ରେମ କରି ବସିଛନ୍ତି ଶ୍ରୀକୃଷ୍ଣଙ୍କୁ, କହିଛନ୍ତି ମନର କଥା ଲଳିତାଙ୍କୁ ଏବଂ ଲଳିତା ଘ ଚମ୍ପୁରେ କହୁଛନ୍ତି ଘେନାଇ ଆମ୍ଭେ ଯେତେ କହିଲୁରେ ଘେନିଲୁ ନାହିଁ ବାଳା କହିଲୁରେ। ଆମେ ତତେ କେତେ ବୁଝେଇଲୁ କେତେ କହିଲୁ କିନ୍ତୁ ତୁ ବୁଝିଲୁ ନାହିଁ, ତୁ ସେହି ନଟବରିଆ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁ। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି। କଣ ଘୃତ ଘଟକୁ? ଘୃତ ମାନେ ଘିଅ। ଯୋଉ ଘିଅ ପୂର୍ଣ୍ଣ ପାତ୍ରକୁ ଯଦି ଆମେ ଶିଖି ଶିଖା ବା ଅଗ୍ନି ଶିଖା ପାଖରେ ରଖିବା ତାହେଲେ କଣ ହବ? ଘୃତ ବା ଘିଅଟି
ତରଳି ଯାଇଥାଏ। ତେବେ ଏଠାରେ ଘୃତ କିଏ? ଘୃତ ବା ଘିଅ ହେଉଛନ୍ତି ସ୍ୱୟଂ ରାଧା। ଯେହେତୁ ରାଧା କୋମଳାଙ୍ଗୀ, ଯେହେତୁ ରାଧାଙ୍କର ମନଟି ଅତ୍ୟନ୍ତ କୋମଳ, ଆଉ ଅଗ୍ନି ହେଉଛନ୍ତି କିଏ? ନା ଶ୍ରୀକୃଷ୍ଣ। ସେ ଯେହେତୁ ଶ୍ରୀକୃଷ୍ଣଙ୍କ ପାଖକୁ ପଳେଇ ଯାଇଛନ୍ତି, ତାହେଲେ କଣ ହବ? ହୃଦୟଟି ତରଳିବା ଏକ ସ୍ୱାଭାବିକ କଥା ଅଟେ। ଶିରିଷ ଦେହା ଏହା ସହିଲୁ, ଘୃତ ଘଟକୁ ଶିଖି ଶିକ୍ଷା ପାଖରେ ରଖି ଶିରିଷ ଦେହା ଏହା ସହିଲୁ। ଅର୍ଥାତ୍ ହେ କୋମଳାଙ୍ଗୀ, ଶିରିଷ ଦେହ, ଶିରିଷ ଫୁଲ ପରି ଦେହ ତୁମର, ତମେ ଯାଇକି ଶ୍ରୀକୃଷ୍ଣଙ୍କୁ ଯୋଉ ପ୍ରେମ କରି ବସିଲ, ତାହା ଫଳରେ କଣ ହବ? ତମେ ନିଶ୍ଚିତ ଭାବରେ କଷ୍ଟ ହେଇପାରିବ। ଘସ୍ରନାଥ ନନ୍ଦନା ଅନାଉଣିକି ମନା କରୁ ଯେ ଥାଉ ହଟି ଚାହିଁଲୁ। ଘସ୍ରନାଥ ନନ୍ଦନା କିଏ? ଘସ୍ରନାଥ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ନନ୍ଦନା ବା ଝିଅ ହେଉଛନ୍ତି କିଏ? ଯମୁନା ନଦୀ। ତେବେ କହୁଛନ୍ତି ଲଳିତା ଯେ ହେ ରାଧା, ତମେ ସେ ଯମୁନା ବା ଘସ୍ରନାଥ ନନ୍ଦନାଙ୍କୁ କାହିଁକି ଅନଉଥିଲ? ସେପଟେ ଶ୍ରୀକୃଷ୍ଣ ଥିଲା, ସେପଟେ ଅନେଇଲ ବୋଲି ହିଁ ସେ କୃଷ୍ଣଙ୍କୁ ଦେଖିଲ ଏବଂ ପ୍ରେମ ଭାବ ତମ ହୃଦୟ ମଧ୍ୟରେ ସୃଷ୍ଟି ହେଲା। ଘଟି ସରିକି କରେ ତାହିଁକି ବିବେକରେ ମହାର୍ଣ୍ଣବରେ ଅବଗାହିଲୁ। ନା କଣ? ନା ସେହି ମାଠିଆଟି ତମେ ଧରିଥିଲ ହାତରେ, ଆଉ କଣ କଲ? ଜାଣି ଶୁଣିକି ବିବେକରେ ଥାଇକି ତମେ କଣ ହେଇଛ? ମହାର୍ଣ୍ଣବ ଅର୍ଥାତ୍ ସମୁଦ୍ରରେ ଅବଗାହିଲୁରେ। ଅବଗାହିଲୁ ମାନେ ବୁଡ଼ ଦେଲୁ। ତମେ ଜାଣି ଶୁଣିକି ସେହି ଯମୁନାରେ କଣ? ନା କଳସୀ ଧରିକି ବା ମାଟି ହାଣ୍ଡି ଧରିକି ତମେ କଣ କରିଛ? ନା ବୁଡ଼ ଦେଇଛ ସେହି ସମୁଦ୍ରରେ। ସମୁଦ୍ର କଣ? ଯୋଉଟା କି କୁହାଗଲା ମହାର୍ଣ୍ଣବ ବୋଲି। ଏଠାରେ ମହାର୍ଣ୍ଣବ ସମୁଦ୍ର ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ବୁଝାଯାଉଛି। ଘୋଟି କିତବ ମୂଳ ଘୋରି ଘୋର ଜାଙ୍ଗଳ ଗରଳ ତୁଲେ ତାହା ପିଇଲୁ। ଘୋଟି କିତବ ମୂଳ, କିତବ ମୂଳ ମାନେ କଣ? ଦୁଦୁରା ଫୁଲ ଗଛର ଚେରକୁ ତମେ କଣ କରିଛ? ନା ବାଟି ଦେଇଛ ବା ଘୋଟି ଦେଇଛ। ଆଉ ସେଇଟାକୁ କଣ କରିଛ? ନା ସେଇଟାକୁ ତମେ ଜାଙ୍ଗଳ ଗରଳ ତୁଲେ, ଜାଙ୍ଗଳ ବି ଏକ ପ୍ରକାର ବିଷାକ୍ତ ଗଛ, ସେହି ପତ୍ରକୁ ଆଣିକି ତମେ, ଜାଙ୍ଗଳ ପତ୍ରକୁ ଆଣିକି ତମେ କଣ କଲ? ନା ଦୁଦୁରା ଗଛର ଚେରକୁ ବାଟିକି ମିଶେଇ ଦେଇଛ ଦୁଇଟାକୁ, ଜାଙ୍ଗଳ ପତ୍ର ଆଉ ଦୁଦୁରା ଗଛର ଚେରକୁ ମିଶେଇ ଦେଇଛ, ତାହାକୁ ବାଟିକି ତମେ କଣ କରିଛ? ପିଇ ଦେଇଛ। ଏଇଟା କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ନା ଶ୍ରୀକୃଷ୍ଣଙ୍କୁ ଯୋଉ ପ୍ରେମ କରିଛ, ସେଇଟା ପ୍ରେମ ନୁହେଁ, ତମେ ବାସ୍ତବିକ ସେଇଟା ଜହର ପିଇଛ। ସେଟା ତମେ ଦୁଦୁରା ଗଛର ଚେରକୁ ବାଟିକି ପିଇ ଦେଇଛ, ତମେ ସେଇଟା ଜାଙ୍ଗଳ ଗଛର ପତ୍ରକୁ ବାଟିକି ପିଇ ଦେଇଛ। ଅର୍ଥାତ୍ ତମେ ବହୁତ ଭୁଲ କାମଟେ କରିଛ, କହୁଛନ୍ତି ଲଳିତା। ଘୁମାଇବାର ସମ୍ଭବିଲା ନାହିଁ କି ଆମ୍ଭ ସୁଯୋଗ ସିନା ବଞ୍ଚି ଅଇଲୁ। ଅର୍ଥାତ୍ କଣ ହେଇଛି? ନା ତମେ କଣ କରିଛ? ସେହି ଯୋଉ ବିଷଟିକୁ ପାନ କରିଦେଇଛ, ସେ ଶ୍ରୀକୃଷ୍ଣଙ୍କର ପ୍ରେମକୁ ତମେ କଣ କରିଛ? ନା ଗ୍ରହଣ କରିସାରିଛ। ଆଉ ବର୍ତ୍ତମାନ କଣ ହେଇଛି? ଯେତେବେଳେ ତମେ ନିଶାସକ୍ତ ପ୍ରାୟ ହେଇଗଲ, ସେ ପ୍ରେମରୁ ଆଉ ବାହାରି ପାରିନାହ, ସେତେବେଳେ ତମେ ଏଇ ଲଳିତାକୁ ମନେ ପକେଇଛ। ଅର୍ଥାତ୍ ତମେ ମତେ ମନେ ପକେଇଛ, ଆଉ ମୁଁ ଅଛି ବୋଲି ତମକୁ ସେଇ ଗରଳରୁ ବଞ୍ଚେଇକି ରଖୁଛି ବୋଲି କହୁଛନ୍ତି ଲଳିତା। ଆଉ ତାପରେ କଣ ହେଇଛି? ନା ତାପରେ କହୁଛନ୍ତି ଲଳିତା, ଘେନି ଘେନାଇ ଯାଇ କହିବା ସମଯାଇ ଘଟିଲେ ଆମ୍ଭେ ଏକା ଜିଲୁରେ, ଘଟଣା ବିରହରେ ଅବଶ୍ୟତ ଜହରେ ତୋ ଘେନି ଆତ୍ମଘାତୀ ହୋଇଲୁ। ଅର୍ଥାତ୍ ଲଳିତା କହୁଛନ୍ତି ଯେ ମୁଁ ତୁମର ବାର୍ତ୍ତାଟି, ମୁଁ ତୁମର ହୃଦୟର ଅବସ୍ଥାଟିକୁ ନିଶ୍ଚିତ ଭାବରେ ଘେନି ଯିବି। କାହା ପାଖକୁ? ଶ୍ରୀକୃଷ୍ଣଙ୍କ ପାଖକୁ। ଘେନି ଘେନାଇ ଯାଇ କହିବା ସମଯାଇ ଘଟିଲେ ଆମ୍ଭେ ଏକା ଜିଲୁ। ତମର ସେଇ ବାର୍ତ୍ତା, ତମର ହୃଦୟର ସ୍ଥିତିକୁ ଯାଇକି ମୁଁ କଣ କରିବି? ନା ଯାଇକି ଶ୍ରୀକୃଷ୍ଣଙ୍କୁ କହିବି, ବୁଝେଇକି। ସମଯାଇ ଯୋଉ ଶବ୍ଦଟି ବ୍ୟବହାର କରାଗଲା, ସେଟା ବୁଝେଇବା ଅର୍ଥରେ ବ୍ୟବହାର କରାଯାଇଛି। ମୁଁ ଶ୍ରୀକୃଷ୍ଣଙ୍କୁ ବୁଝେଇକି କହିବାକୁ ଚେଷ୍ଟା କରିବି। ଆଉ ଯଦି ତଥାପି ମଧ୍ୟ ଶ୍ରୀକୃଷ୍ଣ ବୁଝିଲେ ନାହିଁ, ତାହେଲେ କଣ ହବ? ଘଟଣା ବିରହରେ ଅବଶ୍ୟତ ଜହରେ ତୋ ଘେନି ଆତ୍ମଘାତୀ ହୋଇଲୁ। ନା କଣ ହେଇଛି? ନା ତାପରେ ମଧ୍ୟ ତମ ହୃଦୟ ମଧ୍ୟରେ ବିରହ ଭାବ ସୃଷ୍ଟି ହେଲା। ଶ୍ରୀକୃଷ୍ଣ ଯଦି ବୁଝିବାକୁ ଚେଷ୍ଟା କଲେ ନାହିଁ ତମର ହୃଦୟର ଅବସ୍ଥାକୁ, ତାହେଲେ କଣ ହବ? ତୁମ ପାଇଁ ସେଇଟା ଆତ୍ମଘାତୀ ହେବା ଛଡା ଆଉ କିଛି ହେବ ନାହିଁ। ଏଇଟା ଲଳିତାଙ୍କର ଏକ ଚାଲାକି ପଡ଼ିଲା। ଲଳିତା ନାଟକୀୟତା ସୃଷ୍ଟି କରିବା ପାଇଁ, ଯଦିଓ ସେ କୃଷ୍ଣଙ୍କ ପାଖକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ,
ତଥାପି ମଧ୍ୟ ସେ କହୁଛନ୍ତି ଯେ ଆଗାମୀ ସମୟରେ କଣ ସମ୍ଭାବନା ହେଇପାରେ, ଅର୍ଥାତ୍ ମୁଁ ଯାଇକି ହେ ରାଧା ତୁମ ବାର୍ତ୍ତାଟି ନିଶ୍ଚିତ ଭାବରେ ପ୍ରଦାନ କରିବି ଶ୍ରୀକୃଷ୍ଣଙ୍କୁ। ଯଦି ଶ୍ରୀକୃଷ୍ଣ ବୁଝିବେ ନାହିଁ ତାହେଲେ କଣ ହେବ, ସେ କଥାଟି ସେ ଆଗରୁ ଜଣାଇ ଦେଉଛନ୍ତି ବା ସୂଚେଇ ଦେଉଛନ୍ତି। ଅର୍ଥାତ୍ ଯେକୌଣସି ପରିସ୍ଥିତି ହେଇପାରେ, ତମେ କିନ୍ତୁ ଆଗରୁ ମାନସିକ ଭାବରେ ପ୍ରସ୍ତୁତ ହୋଇକି ରହିଥାଅ। ତାପରେ କଣ ହେଇଛି, ତାପରେ ଲଳିତା କହୁଛନ୍ତି ଘୋଳାରେ ପଛେ ମୋର ଆଜୁ ତୋ ହୁକୁମରୁ ନିକୁଞ୍ଜ ଦୌଡକୁ ରହିଲୁ ରେ। ଘୋଳାରେ ପଛେ ମୋର ଆଜୁ ତୋ ହୁକୁମରୁ, ନା କଣ ହେଇଛି, ଘୋଳାରେ ଅର୍ଥାତ୍ ଗୋଡ ବିନ୍ଧା ପଛେ ହେଇଯାଉ ମତେ ସେ କୁଞ୍ଜବନକୁ କିନ୍ତୁ ମୁଁ ନିଶ୍ଚିତ ଭାବରେ ଯିବି। ନିକୁଞ୍ଜ ଯୋଉଟା କୁହାଗଲା, ଘୋଳାରେ ପଛେ ମୋର ଆଜୁ ତୋ ହୁକୁମରୁ ନିକୁଞ୍ଜ ଦୌଡକୁ ରହିଲୁ ରେ। ଆଜି ତମେ ହୁକୁମ ଦେଇଛ ବା ଆଦେଶ ଦେଇଛ, ସେ ଆଦେଶକୁ ମାନିକି ନିଶ୍ଚିତ ଭାବରେ କୁଞ୍ଜବନକୁ ଯିବି। ଘାଣ୍ଟି ହେଉଛୁ ମାତ୍ର ଆନିଳ ଶତପତ୍ର ନେତ୍ରା ଯା ଆମ୍ଭ ବସ ନୋହିଲୁ। ଏଠାରେ କଣ ନା ଲଳିତା କହୁଛନ୍ତି ରାଧାଙ୍କୁ ଯେ ତମେ ଖାଲିଟାରେ ଘାଣ୍ଟି ହେଉଛ, ହେ ଆନିଳ ଶତପତ୍ର ନେତା ଶ୍ରୀ ରାଧା। ଆନିଳ ଶତପତ୍ର ନେତ୍ରା ଅର୍ଥାତ୍ ଯାହାର ନେତ୍ର ବା ଆଖି ଚିରଦିନ ପାଇଁ ବା ପ୍ରତିଦିନ ନୀଳବର୍ଣ୍ଣ ଧାରଣ କରିଥାଏ, ସେହି ଶ୍ରୀ ରାଧାଙ୍କୁ ସେ କହୁଛନ୍ତି ଯେ ହେ ଆନିଳ ଶତପତ୍ର ନେତ୍ରା ଶ୍ରୀ ରାଧା, ଯା ଆମ୍ଭ ବସ ନୋହିଲୁ ରେ, ତମେ ଆମ୍ଭ କଥା ମାନିଲ ନାହିଁ, ଆମ୍ଭ କଥା ବୁଝିଲ ନାହିଁ। ସେ ଶ୍ରୀକୃଷ୍ଣଙ୍କ ପ୍ରେମ କରିବା ପାଇଁ ତମକୁ ବହୁତ ଭଲ ଲାଗୁଛି, ଶ୍ରୀକୃଷ୍ଣଙ୍କ ପ୍ରେମରୁ ତମେ ବାହାରିବା ପାଇଁ ଯୋଉ ଚେଷ୍ଟା ହିଁ କରୁନାହ, ତାହା ଫଳରେ କିନ୍ତୁ ଅନେକ ଅସୁବିଧା ହୋଇପାରେ। ଘନେ ଚକଳା ଲୀଳା ଚାହିଁ ଘନ କୁନ୍ତଳା ତୁତି ଏ ଅଭିଳାଷ ବହିଲୁ ରେ। କହୁଛନ୍ତି ଲଳିତା ଯେ ମେଘ ଯେତେବେଳେ ଆକାଶରେ ଘଟିଯାଏ ଆଉ ସେତେବେଳେ କଣ ହେଇଥାଏ ନା ସେଇ ଯୋଉ କଳା ମେଘ ଭିତରେ ଚପଳା ବା ବିଜୁଳି ଯୋଉ ଦେଖା ଯାଇଥାଏ ଆଉ ବିଜୁଳି ତାର ଲୀଳାଖେଳା ଯୋଉ କରିଥାଏ, ହେ ଘନ କୁନ୍ତଳା ରାଧା, ଘନ କୁନ୍ତଳା ଭାବରେ ରାଧାଙ୍କୁ କୁହାଯାଉଛି। ଘନ କୁନ୍ତଳା ଅର୍ଥାତ୍ ଯାହାର କେଶ ଅତ୍ୟନ୍ତ ଘନ, ସେହି ଘନ କୁନ୍ତଳା ରାଧାଙ୍କୁ କହୁଛନ୍ତି ତମେ ଯୋଉ ଇଚ୍ଛାଟି ପ୍ରକାଶ କରୁଛ, ଶ୍ରୀକୃଷ୍ଣଙ୍କୁ ପ୍ରେମ କରିବାର ଇଚ୍ଛା, ସେହି ପ୍ରେମର କରିବାର ଇଚ୍ଛାକୁ ମୁଁ ସମ୍ମାନ ଦେଇକି ମୁଁ ତମ ପାଖକୁ ଯାଉଛି। କୋଉଠିକି ଯିବି ନା ସେ କୁଞ୍ଜବନକୁ ଯିବି, ତୁମର ଅପରିସ୍ଥିତି ତୁମର ବାର୍ତ୍ତାଟି ପ୍ରଦାନ କରିବା ପାଇଁ। ଘାରି ଦେଲୁ କି ରସେ ଅଷ୍ଟ ଦୁର୍ଗେଶ ଭାସେ ଅବଶ୍ୟ ମୋହନକୁ ମୋହିଲୁ। ଏହି ଘାରି ଦେଲୁ କି ରସେ ଅଷ୍ଟ ଦୁର୍ଗେଶ ଭାସେ ଅବଶ୍ୟ ମୋହନକୁ ମୋହିଲୁରେ, ଏହି ପଦଟି କଣ ହେଉଛି ନା ଏ ପଦଟି ଶେଷ ପଦ ଅଟେ ହେଲା। ଶେଷ ପଦ 5 ନମ୍ବର ପଦର ଏଇଟା ଶେଷ ପାଦ ଅଟେ। ପାଦ ପଦ ଭିତରେ ପାର୍ଥକ୍ୟ ଏଇଟା ଯେ ଦୁଇ ପାଦକୁ ଗୋଟେ ପଦ ହେଇପାରେ, 4 ପାଦକୁ ଗୋଟେ ପଦ ହେଇପାରେ, କିନ୍ତୁ କଣ ପାଦ କଥା ଯେତେବେଳେ ଆସୁଛି, ମନେକର 4ଟା କଣ ପଂକ୍ତି ରହିଛି ଗୋଟେ ପଦରେ ବା ଗୋଟେ କବିତାରେ 4ଟା ପଂକ୍ତି ବିଶିଷ୍ଟ ଗୋଟେ କବିତା ମନେକର ଆମେ ଦେଖିବାକୁ ପାଉଛୁ। ସେ 4ଟା ପଂକ୍ତି ମଧ୍ୟରୁ 4ଟା ପଂକ୍ତିକୁ ମିଶିକି କଣ ହେଲା ନା ଗୋଟେ ପଦ ହେଲା, କିନ୍ତୁ ଗୋଟେ ଯୋଉ ପଂକ୍ତିଟି ରହିଲା ସେ ଗୋଟେ ପଂକ୍ତିକୁ ଆମେ ପାଦ କହିବା। ତେବେ ଏହି 5 ନମ୍ବର ପଦର ଯୋଉ ଦ୍ୱିତୀୟ ପାଦଟି ରହିଛି, ଏହି ଦ୍ୱିତୀୟ ପାଦରେ କଣ କରିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥ ଅଷ୍ଟ ଦୁର୍ଗେଶ ଜଗତଦେବ ହରିଚନ୍ଦନ ମହାରାଜକୁ ସେ ଭଣିତା ଭାବରେ ବ୍ୟବହାର କରିଛନ୍ତି। ଆଉ କଣ ହେଇଛି, ସେ କହୁଛନ୍ତି ରାଧାଙ୍କୁ ଯେ ତୁ ଘାରି ଦେଲୁ ପ୍ରେମକୁ, ସମ୍ପୂର୍ଣ୍ଣ ତୋ ହୃଦୟ ମଧ୍ୟରେ ଘାରି ଦେଲୁ, ଆଉ ସେ ମୋହନକୁ ନିଶ୍ଚିତ ଭାବରେ ତୁ ମୋହିବୁ, ନିଶ୍ଚିତ ଭାବରେ ସେ କଳାଟି ତୋ ପାଖରେ ଅଛି ବୋଲି କହୁଛନ୍ତି ଲଳିତା। ଏବଂ ଲଳିତା এই ଘ ଚମ୍ପୁର ଶେଷ ଆଡ଼କୁ ରାଧାଙ୍କ ଠାରୁ ବିଦାୟ ନେଉଛନ୍ତି। ବିଦାୟ ନେଇକି ସେ କୋଉଠିକି ଯିବେ, କୁଞ୍ଜବନକୁ ଯିବେ ଏବଂ ଶ୍ରୀକୃଷ୍ଣଙ୍କୁ ରାଧାଙ୍କର ମନର କଥା, ରାଧାଙ୍କର ମନର ବ୍ୟଥା ଓ ବେଦନାକୁ ଜଣାଇବେ। ଏତିକିରେ ଘ ଚମ୍ପୁର ସମାପ୍ତି ଘଟିଛି। ଧନ୍ୟବାଦ।